हेलो गाइस, जय जगन्नाथ। मुझे सार्थक सार्थक ब्लॉग चैनल को राति 10टा हम पुओ कहीं कांदू पुओ गोटे झड़ा हम नुआ टेक्निक माँ झाड़ू शुखिला लंका कौन झाड़ू माँ शुखिला लंका मंत्र पढ़ा कि ना मंत्र मंत्र किसी नहीं आस लंका पोड़ा हम गैस रे लाइट लगनी गैस एडजस्ट लंका पूरा चढ़ीज कौन कह माँ ଯଦି ସ୍ମେଲ ହଉ ତାହେଲେ ଡରିଛି ହଁ ନା ଗନ୍ଧ ନହେଲେ ଡରିଛି ଗନ୍ଧ ନହେଲେ ଡରିଛି ନା କଣ କହୁଛି କହ ଭଲ କି ଗନ୍ଧ ନହେଲେ ହଁ ଡରିଛି ହଁ ଗନ୍ଧ ହେଲେ ଡରିନି ବାସ୍ନା ବାସ୍ନା ହେଲା ଡରିନି କୋଉଠି ବାସ୍ନା ହଉଛି ଲଙ୍କା ପଡିଲେ ରହିବ ଘରେ ହାଲକା ବାସ୍ନା ହଉଛି ବାସ୍ନା ବି ହଉଛି ଲଙ୍କା ପୋଡା ହେଲେ ରହିବ ପାଖରେ ଡରିଛି ଡରିଛି ଲଙ୍କାଟା ପୁରା ଜଳୁଛି ଏ ତୁ ଡରିଛି ଯାଉଛି ପରା ଏଇଟା କାମ କରୁଛି ଦେଖୁଛି ତୋ ପୁଅ କାନ୍ଦୁଛି ଏଇଟା ଖାଲି ଯାଉ ଯାଉ ହଉଛି ଲଙ୍କା ପଡା ହଉଛି ଯାଅ ଲଙ୍କା ପୋଡି ହଉଛି ଲଙ୍କା ପୋଡା ହେଲେ ରହିପାରିବୁ ତୁ ଗନ୍ଧ ନାକ କାନ ପୋଡିବ ତାହେଲେ ପୁଅ ଡରିଛି ନା ସ୍ମେଲ ହଉନି वीडियो जो भल लगा तो लाइक शेयर कमेंट और सब्सक्राइब भी कर देवे कह दे